ନମସ୍କାର। ଗୋଟେ କଥା କହିବାକୁ ଚାହୁଁଛି ଯେ ବିଜନେସ୍ କଥା କହୁଛି, ଯେଉଁ ବିଜନେସ୍ର ଆଡ଼ଭର୍ଟାଇଜମେଣ୍ଟ ନାହିଁ, ସେ ବିଜନେସ୍ର ଗ୍ରୋ ନାହିଁ। ମାନେ ମୋର କହିବା କଥା, ଏଇଟା ହେଉଛି ସୋଲା। ତାର ମୂଲ୍ୟ ହେଉଛି 10 ଟଙ୍କା। ଜଣେ ଯଦି କିଣିବ, 10 ଟଙ୍କା ଦେଇ କିଣିବ ନା। ମୟୂରଭଞ୍ଜରେ ଯେଉଁଠି ଆପଣ ଯାନି ଯାତ୍ରା ଯେଉଁଠି ଯାଆନ୍ତୁ, ଏ ଜିନିଷଟା ପୁରା ସବୁଠି ମିଳିବ। ଏମିତି ଆମେ ସୁଟିଂ କରୁଥିଲୁ 11ଟା ବେଳେ, ତ ସମସ୍ତେ ବସିଥିଲେ କି 10-12 ଜଣ ଲୋକ, କିଏ 100 ବିଡ଼ା, କିଏ 200 ବିଡ଼ା, ଜଣେ 500 ବିଡ଼ା ବି ନେଇକି ଆସିଥିଲେ। ଜଣେ ମାଉସୀଙ୍କ ପାଖକୁ ଆମେ ଗଲୁ, ଭାରି ମନ ଦୁଃଖରେ ବସିଥିଲେ। କାହିଁକି ମନଟା ଟାଣିଗଲା, ତାଙ୍କ ପାଖରେ ଏଇ ସୋଲା ବିଡ଼ା 100 ବିଡ଼ା ସେ ଆଣିଥିଲେ, ମାନେ 10 ଟଙ୍କା ଲେଖା 1000 ଟଙ୍କାର ମାଲ ନେଇକି ଆସିଥିଲେ। ମାଉସୀଙ୍କ ପାଖରେ ଏଇ ସୋଲା ବିଡ଼ାକୁ ଦେଖି ଆମେ ଗୋଟେ ଫେସବୁକରେ ଛାଡ଼ିଲୁ। ତାପରେ ଗୋଟେ କିଛି କଥାବାର୍ତ୍ତା ତାଙ୍କ ସହିତ ନେଇ ଆମେ ୟୁଟ୍ୟୁବରେ ଛାଡ଼ିଦେଲୁ। ଠିକ୍ କି ସନ୍ଧ୍ୟା 5ଟା ବେଳ 6ଟା ଭିତରେ ତାଙ୍କର 100 ବିଡ଼ା ସେଲିଂ ହେଲା। ଅନ୍ୟମାନଙ୍କର 20 ବିଡ଼ା, 30 ବିଡ଼ା ମାନେ ସେଲିଂ ହେଇଗଲା। ଜଷ୍ଟ ଆମେ ଖାଇବାକୁ ଯାଉଥିଲୁ, ମାଉସୀ ଆମକୁ ଡାକିଲେ, "ଏ ବାପ।" ମୁଁ କହିଲି, "କ'ଣ ହେଲା ମାଉସୀ?" ନା, କେମିତି ସେ ମୋବାଇଲରେ ପିଲାମାନେ ଦେଖିଲେ ଆଉ ଆମର ପିଲାମାନେ ଆସିଥିଲେ ଆମ ଗାଁରୁ, ମୋତେ ଦେଖିଲେ ଆଉ ଏଗୁଡ଼ାକ ବି ଖାଇଲେ ଆଉ କହିଲେ ଯେ ତୋତେ ଆମେ ମୋବାଇଲରେ ଦେଖିଲୁ। ଦେଖନ୍ତୁ, ସୋସିଆଲ ମିଡ଼ିଆର ପ୍ରଭାବ କେତେ ଅଛି। ତାପରେ ଆମ କାମ ଆମେ କରିଛୁ। ଇଏ ଛୋଟିଆ ଜିନିଷଟା ହେଲେ ବି, 10 ଟଙ୍କା ହେଲେ ବି ଜଣେ ମାନେ ତାକୁ ବିକ୍ରି କରି ତା ପରିବାର ମେଣ୍ଟଉଛି। ମୋର କହିବା କଥା, ଯଦି ଆମର ଆଡ଼ଭର୍ଟାଇଜମେଣ୍ଟ ଠିକ୍ ହୁଏ, ପବ୍ଲିସିଟି ଠିକ୍ ହୁଏ, ବିଜନେସ୍ ନିଶ୍ଚିତ ଆଗକୁ ଯିବ। କାହିଁକି ନା 2020 ମସିହା ଡିଜିଟାଲ ଯୁଗ, ଆମକୁ ଡିଜିଟାଲ ୱେରେ ହିଁ ଯିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସେ ମାଉସୀଙ୍କୁ ବହୁତ ବହୁତ ପ୍ରଣାମ ଯେ ଆମକୁ ଏଇଟା ସେ ମାଗଣାରେ ଦେଇଛନ୍ତି। କିନ୍ତୁ ଆମ ମନ ଛୁଇଁଲାନି, ଆମେ 10 ଟଙ୍କା ଦେଲୁ, କାରଣ ଜଣେ ଚାଷୀର ପଇସା କାହିଁ କାଟିବା ଆଜ୍ଞା?